ଜଗାରେ मॉर्निंग जय जगन्नाथ। ଆଉ ଆଜି ଗୁଗୁଲର ଏକ୍ଜାମ୍ ଡେ। ଆଜି ଗୁଗୁଲର ଫାଷ୍ଟ ଏକ୍ଜାମ୍ ଅଛି। ଗୁଗୁଲ ବର୍ତ୍ତମାନ ରେଡ଼ି ହେବ। ଟିକେ ଉଠିକି ତ ଜଲ୍ଦି ଉଠିଛି ତ ନିଦ ଲାଗୁଛି ନାଇଁ, ତେଣୁ ନିଦ ଟିକେ ଲାଗୁଛି, ସୋଫାରେ ଗଡ଼ୁଛି। ଆଉ ଟିକେ ଗଲେ ସେ ରେଡ଼ି ହେବ, ରେଡ଼ି ହେଇକି ତ ଏକ୍ଜାମ୍ ଦେବ। ଫାଷ୍ଟ ଏକ୍ଜାମ୍ ଅଛି, ଯିବ। ଗୁଗୁଲର ଆଜି କ'ଣ ଅଛି? ଗୁଗୁଲ ତୋର ଏକ୍ଜାମ୍ କ'ଣ? ଓରାଲର ନା EVS କମ୍ୟୁନିଟି ହେଲ୍ପର, ଆଉ କ'ଣ ଅଛି? ବାର୍ଡ଼ସ୍। ତାର ଆଜି ଓରାଲ ଏକ୍ଜାମ୍ ଅଛି। ଗୁଗୁଲ ଅଲ୍ ଦ ବେଷ୍ଟ ଏକ୍ଜାମ୍ ହେଲା। ଯାହା ପଚାରିବେ ସବୁ କହିବୁ ହେଲା। ତ ଏକ୍ଜାମ୍ ପାଇଁ ଆସିଗଲାଣି, ତୁ କହିପାରିବୁ ହେଲା। ମୋର ଏକ୍ଜାମ୍ ଟା କହିପାରିବିନି, ମୁଁ କହିଲି ହଁ ତୁ କହିପାରିବୁ, ତୁ କହିପାରିବୁ ହେଲା। ଗୁଗୁଲକୁ ମୁଁ ଗୁଗୁଲକୁ ସ୍କୁଲରେ ଛାଡ଼ିକି ମୁଁ ଅଫିସରେ ଆସିକି ପହଞ୍ଚିଲି। ଆଉ ଗୁଗୁଲ ବି ଟିକେ ଲେଟ୍ରେ ପହଞ୍ଚିଲା। ଠିକ୍ ଅଛି, ତାର ଫାଷ୍ଟ ଏକ୍ଜାମ୍ ଅଛି। କାମ ଅଛି, ଆଜି କାମ ଅଛି। ଆଜି ମୋର ଏକ୍ଜାମ୍ ପାଇଁ ଜଲ୍ଦି ବେଶୀ ପହଞ୍ଚିବି ଅଫିସରେ। ଆଜି ହଠାତ୍ କ୍ଲାଇଣ୍ଟ ସାଇଡ଼୍ରେ ମିଟିଂ ଗୋଟେ ସିଡ୍ୟୁଲ୍ ହେଲା। ମୁଁ ଅଫିସରୁ ବାହାରି ଯାଇଥିଲି କ୍ଲାଇଣ୍ଟ ସାଇଡ଼୍କୁ। ଆଉ ବେଶୀ ବି ପାଖେ ଦୂର ନଥିଲା, ଯେଉଁଥିପାଇଁ ଆମେ ଭୁବନେଶ୍ୱର ଭିତରେ ଥିଲା। ଆମେ ସେଥିପାଇଁ ଭାବିଲୁ ଆମେ ବାଇକ୍ ନେଇକି ପଳେଇବୁ, ଯେଉଁଟାକି ଇଜି ହେବ। ବାଇକ୍ରେ ବାହାରି ଯାଇଥିଲୁ କ୍ଲାଇଣ୍ଟ ଲୋକେସନ୍କୁ। ଆଉ ଠିକ୍ ଟାଇମ୍ରେ ବି, ଟାଇମ୍ ପୂର୍ବରୁ ଆମେ କ୍ଲାଇଣ୍ଟ ଲୋକେସନ୍ରେ ପହଞ୍ଚିଲୁ। ଆଉ ସେଠି ମୋ ସହିତ ବି ମୋ ସାଙ୍ଗମାନେ ଯାଇଥିଲେ। ଅଫିସରେ ଆମ ଯେ ହେଡ଼୍ ସାର୍ ଥିଲେ ସେ ବି ଯାଇଥିଲେ। ଆଉ ସେଠି କ୍ଲାଇଣ୍ଟ ସହିତ ଆମେ ଯାହା ବି ଆମର ଥିଲା ପ୍ରୋଟୋକଲ୍ ତାକୁ ଫଲୋ କଲୁ। ଫଲୋ କରିକି ପ୍ରେଜେଣ୍ଟେସନ୍ ଆମେ ଯେତେ ଭଲ ପ୍ରେଜେଣ୍ଟେସନ୍ ହେବ ଆଉ କ୍ଲାଇଣ୍ଟକୁ ପ୍ରେଜେଣ୍ଟେସନ୍ ଦେଇକି ଆମେ ବାହାରିଲୁ। ଆଜି ଆମେ ଆସିଥିଲୁ, ମିଟିଂ ଥିଲା ଅଫିସର। ବର୍ତ୍ତମାନ ଆମର ମିଟିଂ ସରିଲା, ଆମେ ଫେରୁଛୁ। ଆରେ ମୁଁ ଟିକେ ବର୍ଷା ଷ୍ଟାର୍ଟ ହେଇଗଲା ଆଉ। ଚାଲୁନ ଯିବା, ଯିବା। ବର୍ଷା ଷ୍ଟାର୍ଟ, ପ୍ରବଳ ବର୍ଷା ଭୁବନେଶ୍ୱରରେ। ମାନେ ଖରାଦିନ ଆରମ୍ଭରେ ପ୍ରଥମ ବର୍ଷା ନାଇଁ କ'ଣ? ହଁ, ପ୍ରବଳ ବର୍ଷା। ମୁଁ ଛିଡ଼ା ହେଇଛି, ଯେଉଁଠି ଜାଗା ମିଳିଲା ଛିଡ଼ା ହେଇଯାଇଛି। ପୁରା ଗୋଟେ ଜାଗାରେ ଫସି ଯାଇଛୁ। ଆସିଥିଲୁ, କ୍ଲାଇଣ୍ଟ ମିଟିଂ ଥିଲା, ଆସିଥିଲୁ, ପୁରା ଆଉ ଯାଇ ହେଉନି, ପ୍ରବଳ ବର୍ଷା। ବର୍ଷା ଟିକେ ଛାଡ଼ିବା ମାତ୍ରେ ଆମେ ସେଠୁ ବାଇକ୍ରେ ବାହାରିଗଲୁ ଏଗେନ୍ ଅଫିସ୍କୁ। କାରଣ ଆମ ଅଫିସ୍ରେ ବି ଆଉ ଟିକେ ଗୋଟେ ଇଣ୍ଟରନାଲ୍ ମିଟିଂ ସେଡ୍ୟୁଲ୍ ହେଇଥିଲା। ଆମେ ବହୁତ ଜଲ୍ଦି ଅଫିସ୍ରେ ପହଞ୍ଚିଗଲୁ। ଅଫିସ୍ରୁ ରିଟର୍ନ ସମୟରେ ପ୍ରବଳ ରାସ୍ତାରେ ବି ବର୍ଷା ହେଉଥିଲା। ତ ମୁଁ ଗୁଗୁଲକୁ ଆଉ ଜୁନୁଙ୍କୁ ପିକଅପ୍ କରିକି ମୁଁ ସେଠୁ ବାହାରିଗଲି ଘରକୁ। ଆଉ ରାସ୍ତା ବି ବହୁତ ଜାମ୍ ଥିଲା। ମୁଁ ତ ଟିକେ କେୟାରଫୁଲି ଗାଡ଼ି ଡ୍ରାଇଭ୍ କରିକି ଆମେ ଘରକୁ ଆସିବା ପାଇଁ ଚେଷ୍ଟା କଲୁ। ଏକ୍ଜାମ୍ ଆଜି ଭଲ ହେଇଛି। କେମିତି ହେଲା? ଭଲ ହେଇଛି ତ ଗୁଗୁଲ? ଏକ୍ଜାମ୍ ଭଲ ହେଇଛି? ରାଇମିଂସ୍ କହି ସବୁ ତ? ଜୁନୁ ଗୁଗୁଲ ଏକ୍ଜାମ୍ କ'ଣ ହେଇଛି? ଭଲ ହେଇଛି ତ? ହଁ, ଆମେ ତ ଜାଣିଛୁ, ଆମେ ତ ଯାଇଥିଲୁ ଅଫିସ୍ ଆସିଲା ପରେ ଘର ଅବସ୍ଥା କ'ଣ ହେଇଥିଲା, ମାନେ ପାଣି ପଶିଯାଇଛି ଘର ଭିତରେ। ଆଜି ଆମେ ଅଫିସ୍ ଆସିଲା ଆସିଲା ପରେ ପୁରା ଘର ଅବସ୍ଥା ଖରାପ ହେଇଯାଇଥିଲା। ପୁରା ଗୁଗୁଲ ବୋଧେ ଝରକା ଖୋଲି ଦେଇକି ପଳେଇଛି। ବର୍ଷା ପ୍ରବଳ, ଘର ଭିତରେ ପାଣି, ତ ପୁରା ଘର ସଫା କରି, ହଁ, ଘରେ ପହଞ୍ଚିଲା ପରେ ଝରକା ଆଡ଼େ ପାଣି ପୁରା ଅବସ୍ଥା ଖରାପ। ଘର ପୋଛା ଅଛି, ସବୁ କାମ କରେଇଲୁ। ତ ସେଥିପାଇଁ ଆଉ ରାତିରେ ଆଉ
ଲଞ୍ଚର ବ୍ୟବସ୍ଥା ସରି ପ୍ରବଳ ବର୍ଷା ଯୋଗୁଁ ଏଇ ଯେଉଁ ଝରକା ଆମର ଏଇ ବାଟେ ପାଣି ପାଣି ପଶିକି ପୁରା ସବୁ ଘରଟା ପୁରା ଖରାପ କରିଥିଲା। ତଳ ଫଳ ପୁରା ପାଣି ହେଇଯାଇଥିଲା। ଆମେ ତାକୁ ପୋଛାପୋଛି କରିଛୁ। ଆଉ ବାଲକୁନି ମୁଁ ଦେଖ ବାଲକୁନି ପୁରା ପାଣି ହେଇଯାଇଥିଲା। ପୁରା ସବୁ ଗଛ ଫଛ ତଳେ ପଡ଼ିଯାଇଥିଲା ଜୋର ବର୍ଷା ହେଇକି। ତ ଆମେ ତାକୁ ସଫା କରିଦେଇଛୁ। ମୁଁ ଆଉ ଭିଡ଼ିଓ କରିବାକୁ ବି ମନ ନାହିଁ ଆଉ। ଏ ସବୁ ପୁରା ତଳେ ପଡ଼ିଥିଲା। ଚଉଁରା ବି ଦେଖିପାରୁଥିବେ ଚଉଁରା ତଳେ ଥୁଆ ହେଇଛି। ସେ ସବୁ ସାଇଜ୍ ହେଇକି ଥିଲା। ପୁରା ସବୁ ଗଛ ଫଛ ସବୁ ତଳେ ପଡ଼ିଯାଇଥିଲା ସାଇଜ୍ କରାହେଇଛି। ତ ତାକୁ କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ। ପାଣି ଘରେ ପଶି ଯାଇଥିଲା 2 ଘଣ୍ଟା ପାଖାପାଖି ଲାଗିଲା ଘର ଫର ସବୁ ସଫା କରିବା ତ ଝାଡ଼ୁ କରିବା ପାଣି ପାତ ଉଠାଇବା ପାଇଁ। ତ ସେଥିପାଇଁ ଆମର ଖାଇବା ପାଇଁ ଆଳୁ କଷା ହେଇଛି। ଆଉ ଚକୁଳି ସକାଳେ ଆଣଥିଲା ସେଇଟାକୁ ଆମେ ପିଠା କରିକି ଖାଇଦେବୁ। ଗୁଗୁଲ ଖାଇସାରିଲାଣି ଆଉ ସେଥିପାଇଁ ଥିଲା ମୁଁ ଖାଇ ଆଉ ତାର ଏକ୍ଜାମ୍ ଏତେ ଭଲ ହେଇନି ଚେଷ୍ଟା କରିଛି ଆଉ। ଆଉ ତାର ଏକ୍ଜାମ୍ ନେକ୍ସଟ କେବେ ଅଛି? 2 ଦିନ ପରେ ଅଛି। ମୁଁ ମାରିବି ଦିଅ ମୁଁ ମାରିବି ମୋ ସଟ୍ ମାରିବି। ତୁମେ ଏଠି ମାର ଶେଷ ହେବ। ହେ ଏ ମାର ପାଟି କରିଥିଲେ। ଓ ଥ୍ୟାଙ୍କ ୟୁ ବାପା ଏଇଠି ଦି ସାଇଡ ମାରି ପାଇ ସେପଟେ ହେଲା। ଓ ଥ୍ୟାଙ୍କ ୟୁ ବାପା ମାର ନେ ଏଠି ଥିଲା ସେଠି ଥିଲା ପहले ଏମିତି ହେବ ନେ ଏଠି ଥିଲା ଏଠି ମାର ତ ନା ଚିଟା ତୁମେ ମାରଥିଲା ଏଠି ଚିଟା ସେଇଟା ମାଇଲି ବାବା। ଓ ମୁଁ ହାଡ଼ି ମୁଁ ଜିତି ଯିବି ମାର। ଓ ବାବା ତୁମେ ସେପଟେ ମାର ମଞ୍ଜା କୁଇନ୍ କାଇଁ When I click on left. Oh, Papa, double size. Papa, tetap harus sorry kok. Sit. Oh my goodness. ଗଲାନି नहीं. ଓହୋ नहीं. ମୁଁ slow ପଟି ମାରିବ. ହଉ ମାର ଆଉଥରେ ମାର। What the heck? ଗୁଗୁଲ ମୋର କ୍ୟାରମ୍ କମ୍ପିଟିସନ୍ ଚାଲିଛି। Papa, oh fine. ଫାଇନ୍ କେମିତି ପଡ଼ିଛି ଏଇଟା ବା? ନୋଟ୍ ବି ତ ପଡିଲାନି। ହଉ ଚାଲ।